ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଘରେ ସ୍ପେଶାଲ୍ ଆଇଟମ୍ ହେଉଛି। ସେ ସ୍ପେଶାଲ୍ ଆଇଟମ୍ଟା କ'ଣ, ଚାଲନ୍ତୁ ତମେ ଭିଡ଼ିଓ ପୁରା ଦେଖିଲେ ଯାଇ ଜାଣିପାରିବ ଯେ ସ୍ପେଶାଲ୍ ଆଇଟମ୍ଟା କ'ଣ ହେଉଛି। ସ୍ପେଶାଲ୍ ଆଇଟମ୍ ପାଇଁ ଫାଷ୍ଟ ଆମେ ନେଇଯାଇଛୁ ନଡ଼ିଆ। ନଡ଼ିଆ ନେଇକି ସବୁଗୁଡ଼ା କୋରଣୀ ସାହାଯ୍ୟରେ ସବୁ ଆମେ ଭଲସେ କୋରି ନେବା। ଫଟାଫଟ ଆମେ କୋରି ନେବା। ଦେଖ, ଆମେ ସବୁ କୋରି ନେଇଯାଇଥିଲୁ ନଡ଼ିଆ ସବୁ। ଦେଖ, ପୁରା ଛୋଟ ଛୋଟ ହେଇଯାଇଛି। ତାପରେ ନଡ଼ିଆକୁ ଟିକେ ଖେଳେଇଦେବା। ଖେଳେଇକି ଦେଲେ କ'ଣ ପାଇଁ ନା ଶୁଖିଗଲେ ଟିକେ ଭଲ ରକମ ହବ। ସେଥିଲାଗି ଆମେ ଟିକେ ଖେଳେଇକି ଶୁଖେଇ ସାରିଲା ପରେ ଆମେ ନେବା ଗୁଡ଼। ଗୁଡ଼କୁ ଫାଷ୍ଟ ଗୋଟେ କଢ଼େଇରେ ବସେଇକି ତାକୁ ଟିକେ ତଲିଲା ପର୍ଯ୍ୟନ୍ତ ଛାଡ଼ିଦେବା। ସେ ପୁରା ତଲିକି ଲାଲ ଲାଲ ହେଇଗଲେ କୋରିକି ରଖିଥିବା ନଡ଼ିଆକୁ ସେଥିରେ ପକେଇଦେବା। ପକେଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବା। ପୁରା ଭଲସେ ଘାଣ୍ଟି ଦେବା, ଯେମିତି ପୁରା ମିକ୍ସ ହେଇଯିବ। ଗୁଡ଼ ଆଉ ନଡ଼ିଆ ପୁରା ମିକ୍ସ ହେଇଯିବ। ତାପରେ କିଛି ସମୟ ପରେ ଆମର ରେଡ଼ି ହେଇଯାଇଥିଲା ନଡ଼ିଆ ପୁର। ତାପରେ ପୁର ସବୁ ଆମେ କାଢ଼ି ନେଇଛୁ। ତାପରେ ଆଉ ଗୋଟେ କଢ଼େଇ ବସେଇକି ସେଇଥିରେ ପାଣି ଦେଇଦେବା। ପାଣିକି ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଗରମ ହେଇସାରିଲା ପରେ ଲୁଣ, ତାପରେ ଚିନି। ଚିନି ଆମେ ନେଇଛୁ 8 ଚାମଚ ଚିନି ନେଇଛୁ ଆଉ ଲୁଣ ନେଇଛୁ ଆମେ 2 ଚାମଚ। ତାପରେ ତାକୁ ଟିକେ ଆମେ ଭଲସେ ଗୋଳେଇ ଦେବା, ଯେମିତି ମିକ୍ସ ହେଇଯିବ। ତାପରେ ସୁଜି 2 ପ୍ୟାକେଟ, ସୁଜି 2 ପ୍ୟାକେଟ ପକେଇକି ତାକୁ ଟିକେ ଭଲସେ ଗୋଳେଇ ଦେବା, ଯେମିତି ପୁରା ମିକ୍ସ ହେଇଯିବ, ଯେମିତି ବିଣ୍ଡା ବିଣ୍ଡା ରହିବନି। ବିଣ୍ଡା ବିଣ୍ଡା ରହିଲେ କ'ଣ ପାଇଁ ଭଲସେ ହେଇପାରିବନି। କିଛି ସମୟ ପାଇଁ ଗୋଳେଇଲା ପରେ ସେ ଦେଖିବ ଆପେ ଆପେ ସେ ଏମିତି ବିଣ୍ଡା ଟାଇପର ହେଇଯିବ। ଯେମିତି ଆମେ ଅଟା ଯେମିତି ରୁଟି କର, ଅଟାଟା ଦଳିଲେ ଯେମିତି ଟାଇପର ହେଇଯାଏ, ସେଟା ସେମିତି ଟାଇପର ହେଇଯିବ। ତାପରେ ଆମେ ତାକୁ ଟିକେ ଭଲସେ ଗୋଲ ଗୋଲ ବନେଇ ଦେଇକି ତା ଭିତରେ ଯୋଉ ନଡ଼ିଆ ପୁର ରଖିଥିଲେ, ସେ ନଡ଼ିଆ ପୁରକୁ ଆମେ ଭଲସେ ପୁରେଇକି ତାକୁ ଗୋଲ ଗୋଲ ଟାଇପର କରିଦେବା, ଅଣ୍ଡା ଟାଇପର କରିଦେବା। ତାପରେ ଗୋଲ ଗୋଲ କରିସାରିଲା ପରେ ତାପରେ ପୁଣି ସେଇ କଢ଼େଇରେ ଆମେ ନେବା ତେଲ। ତେଲକୁ ଟିକେ ଆମେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତେଲ ଫୁଟି ସାରିଲା ପରେ ସବୁ ପାଣି ବାହାରି ଯାଇଥିବ। ତାପରେ ଆମେ ସବୁ ଯୋଉ ଗୋଲ ଗୋଲ କରି ରଖିଛେ, ସେ ସବୁ ପକେଇକି ଛାଣିଦେବା। ତାପରେ ମଝିରେ ମଝିରେ ତାକୁ ଟିକେ ଏପଟ ସେପଟ କରେଇଦେବା। କ'ଣ ପାଇଁ ନା ତଳି ପୋଡ଼ିଯିବ। ସେଥିଲାଗି ଏପଟ ସେପଟ କରି ସବୁପଟ ଲାଲ କରିବା। ଲାଲ ହେଇସାରିଲା ପରେ ଜାଣିଯିବ ଯେ, ଲାଲ ଯେତେବେଳେ ଦିଶିବ, ଜାଣିଯିବ ଯେ ଆମର ରେଡି ହେଇଗଲା ଆଇଟମ୍।